ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ନେଇକି ଆସିଛି। ଆପଣମାନଙ୍କର ପ୍ରାଥମିକ ଶିକ୍ଷକଙ୍କର ସବୁ ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ସେ ନେଇକି ଏକ ବଡ଼ ଅପଡ଼େଟ୍ ଆସିଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜଣେଇବି ଆପଣମାନଙ୍କର କ'ଣ ସବୁ ଦାବି ଥିଲା ଆଉ କେବେ ସୁଦ୍ଧା ଆପଣମାନଙ୍କର ସବୁ ପୂରଣ ହେବାକୁ ଯାଉଛି। ୱିଥ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଠକି ପାରିବେନି ଏବେ ସରକାର। ଆପଣମାନଙ୍କ ପାଇଁ ସବୁ ନିଷ୍ପତ୍ତି ସରକାର ନେବା ପାଇଁ ଏବେ ବାଧ୍ୟ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯାହା ବି କିଛି ଆପଣମାନଙ୍କର ସଂଘର୍ଷ ଥିଲା, ଦାବି ଥିଲା, ସେ ସବୁ ସରକାର ବାରମ୍ବାର ରିଭ୍ୟୁ ମିଟିଂରେ ଆପଣମାନଙ୍କର ଡାକୁଛନ୍ତି ଆଉ ସେ ସବୁ ଜିନିଷର ଆଲୋଚନା କରୁଛନ୍ତି। ଆଉ ଆପଣମାନଙ୍କର ଯେଉଁ ଦାବି ଥିଲା ଗ୍ରେଡ଼୍ ପେକୁ ନେଇକି, ଆପଣମାନଙ୍କର ମାନେ ଇନକ୍ରିମେଣ୍ଟକୁ ନେଇକି, ଆପଣମାନଙ୍କ ରେଗୁଲାରାଇଜେସନକୁ ନେଇକି, ପ୍ରମୋସନକୁ ନେଇକି, ଟ୍ରାନ୍ସଫରକୁ ନେଇକି, ପ୍ରାଥମିକ ଶିକ୍ଷକଙ୍କର ନାନା ଦାବି ଥିଲା ଆଉ ନାନା ସମସ୍ୟା ଭିତରେ ପ୍ରାଥମିକ ଶିକ୍ଷକ ସଂଘ ଥିଲେ। ସେ ସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡ଼େଟ୍କୁ। ଦେଖନ୍ତୁ, ନୋଟିସ୍ ଆପଣମାନଙ୍କୁ ମୁଁ ଦେଖାଉଛି, 31 ଜାନୁଆରୀ, ମାନେ ରିସେଣ୍ଟ ଅପଡ଼େଟ୍ ଆପଣମାନଙ୍କର ଏଇଟା। ନୋଟିସ୍ଟା ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ST SC, ଆପଣମାନଙ୍କର ଭୁବନେଶ୍ୱର, from Shri Bidyadhar Majhi, joint secretary. ଆପଣମାନଙ୍କର ସେ କ'ଣ କରିଛନ୍ତି ଦେଖନ୍ତୁ ନା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, MLA, chairman, ଏ ସମସ୍ତଙ୍କ ପାଖକୁ ଗୋଟେ ଲେଟର୍ ଯାଇଛି। ଆପଣମାନେ, ଏମାନେ ସମସ୍ତେ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଖକୁ ଲେଟର୍ ଯାଇଛି। କ'ଣ ପାଇଁ ନା ଆପଣମାନଙ୍କର ଗୋଟେ ମିଟିଂ। ଆପଣ ସବଜେକ୍ଟ ଆପଣ ଦେଖିନିଅନ୍ତୁ, ସେଇଠୁ ଆପଣ ଜାଣିବେ। 15th meeting of departmentally released standing committee 2025-26 during the month। ଆପଣମାନଙ୍କର ଏକ ରିଭ୍ୟୁ ମିଟିଂ ଅନୁଷ୍ଠିତ କରାଯିବ, ଯେଉଁଠି ଆପଣମାନଙ୍କର ଦେଖନ୍ତୁ, 7/2/2026ରେ ଆପଣମାନଙ୍କର 7/2/2026ରେ 11:30ରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସାଟରଡେରେ ଯେଉଁ ରିଭ୍ୟୁ ମିଟିଂ ଅଛି, ସେ ମିଟିଂରେ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମାନେ ଆପଣମାନଙ୍କର ପ୍ରାଇମେରୀ ଟିଚର୍ ବି ସେଇ ଭିତରେ ଇନକ୍ଲୁଡ଼େଡ଼, ଆପଣ ଜାଣିଛନ୍ତି। ଆଉ ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ସଂଘ ଖୁବ୍ ରେଟ୍ରେ ପ୍ରିପାରେସନ୍ କରିଛି। ସେଦିନ ଆପଣମାନଙ୍କର ଯେଉଁ ବି ମେମ୍ବରମାନେ ଯାଉଛନ୍ତି, ସେମାନେ ସମସ୍ତେ ସେ ଆଲୋଚନାରେ ଆପଣମାନଙ୍କର ସମସ୍ତ ଦାବିକୁ ରଖିବେ। ଯେହେତୁ ଦୁଇରୁ ତିନି ଥର ହେଲାଣି ସରକାର ଆପଣମାନଙ୍କର ସବୁ ରିଭ୍ୟୁ ମିଟିଂରେ ଆପଣମାନଙ୍କର ଦାବି ଶୁଣୁଛନ୍ତି, କିନ୍ତୁ କୌଣସି ମନ୍ତବ୍ୟ ଏପର୍ଯ୍ୟନ୍ତ ଆପଣମାନଙ୍କର ରେଗୁଲାରାଇଜେସନକୁ ନେଇକି ଦେଇନାହାନ୍ତି, ସେଥିପାଇଁ ଆପଣମାନେ ହୋପ୍ ରଖନ୍ତୁ ବା ଆଶା ରଖନ୍ତୁ, ଏଇ ଯେଉଁ ଆପଣମାନଙ୍କର school and mass education and higher education department along all the department regarding the review, ଆପଣଙ୍କର ବଜେଟ୍ ପରେ ଯେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବା କଥା ଆପଣମାନଙ୍କର, ସେ ସବୁ ଜିନିଷକୁ ସରକାର ଏବେ ଧ୍ୟାନ ଦେବେ ଆଉ ଆପଣମାନଙ୍କୁ ଠକି ପାରିବେ ନାହିଁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ମେଟ୍ରିକ୍ ଏକ୍ଜାମ୍ ଅଛି। ସଂଘ ଗୋଟେ ଲିଖିତ ବି ଆପଣମାନଙ୍କର ଜଣେଇ ଦେଇଛି କି ଯେ ଏକ୍ଜାମ୍ରେ ଆମେମାନେ ମାନେ ଇଏ ସହଯୋଗ କରିବୁ ନାହିଁ। ତେଣୁ ଏଇ ରିଭ୍ୟୁ ମିଟିଂରେ ଶିକ୍ଷା ରିଲେଟେଡ଼୍, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଯାହା ବି ସମସ୍ୟା ଅଛି, କିଛି କିଛି ସମସ୍ୟାକୁ ସମାଧାନ କରିବା ପାଇଁ ବାଧ୍ୟ ହେବେ। ଦେଖାଯାଉ, ଆପଣଙ୍କର 7 ତାରିଖ ପରେ ଯାହା ବି କିଛି ଅପଡ଼େଟ୍ ଆସିବ, ତାର ଅପଡ଼େଟ୍ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଜଣେଇବି। ସରକାର ଏପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଚାର କରୁଛନ୍ତି କି ଆପଣମାନଙ୍କୁ ରେଗୁଲାରାଇଜ୍ କରିଦିଆଗଲା, ଜୁନିୟର ଟିଚର୍ ସ୍କିମାଟିକ୍ର ଜିଓ ଆସିଗଲା, ଆସିଗଲା କହିକି ହେଇ ରେଗୁଲାରାଇଜେସନ୍ କରିଦିଆଗଲା, ପ୍ରୋସେସ୍ କଣ୍ଟିନ୍ୟୁ ଅଛି, ଅଣ୍ଡର ପ୍ରୋସେସ୍ ଅଛି। ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ଆପଣଙ୍କର ଗୋଟେ ୱାନ୍ ଇୟର୍ ହେଇଗଲା ସରକାରଙ୍କ ପ୍ରଚାରକୁ, କିନ୍ତୁ ଆପଣମାନଙ୍କର କୌଣସି ପ୍ରକାରର ସେମିତି କିଛି ବି ଆସିଲା ନାହିଁ। ବାକି ରହିଲା ଆପଣମାନଙ୍କର ଇନକ୍ରିମେଣ୍ଟ ଆଉ ଗ୍ରେଡ଼୍ ପେକୁ ନେଇକି, 4200 ଗ୍ରେଡ଼୍ ପେରେ ମେ ବି ସରକାର ରାଜି ହେବେନି। 2800 ଗ୍ରେଡ଼୍ ପେ ଦେଲେ ବି ମାନେ ବହୁତ ଉପକୃତ ତ ମିଳିବ ନାହିଁ, କିନ୍ତୁ କିଛି ମାତ୍ରାରେ ଆପଣମାନଙ୍କର ମନଟା ହେଲେ ତ ବୁଝିଯିବ। କିନ୍ତୁ ସରକାର ସେତିକି କରିବା ପାଇଁ ବି ନାରାଜ। ସରକାର ଏ ପ୍ରୋସେସ୍ କରିବେ, କିନ୍ତୁ ଡିଲେ କରି କରି ଚାଲିଛନ୍ତି, କାହିଁକିନା ପଞ୍ଚାୟତ ଇଲେକ୍ସନରେ ସରକାରଙ୍କୁ କିଛି ପ୍ରଚାର କରିବାର ଅଛି। ଏବେଠୁ ଦେଇଦେଲେ ଲୋକେ କାଳେ ଭୁଲିଯିବେ, ସେଥିପାଇଁ ସରକାର ପ୍ରଚାର ପାଇଁ ପଞ୍ଚାୟତ ଇଲେକ୍ସନକୁ ଅଟକେଇଛନ୍ତି। ବାରମ୍ବାର ରିଭ୍ୟୁ ମିଟିଂ ଡାକୁଛନ୍ତି, ବୁଝୁଛନ୍ତି, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ନାହିଁ। ଆଉ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ସୁପ୍ରିମକୋର୍ଟ, ସରି, ଆପଣଙ୍କର କୋର୍ଟରେ ଯେଉଁ ମାନେ ପ୍ରମୋସନ୍ ରିଗାର୍ଡ଼ିଂ ଯେଉଁ ଅପଡ଼େଟ୍ ଚାଲିଥିଲା, ତାର ନେକ୍ସଟ ଅପଡ଼େଟ୍ କିଛି ଆସିଲା କି? ନେକ୍ସଟ ହିୟରିଂ ଅଛି। ହିୟରିଂର ରେଜଲ୍ଟ ଆସିଲେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପୁଣି ଥରେ ଅପଡ଼େଟ୍ ଦେଇପାରିବି। ତେଣୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡ ସର୍କଲରେ ସେୟାର ନିଶ୍ଚୟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଟିକେ କରିକିନା ଯିବେ। Thanks for watching.